ଭାରତର ସବୁଠାରୁ ବଡ ଗ୍ୟାଙ୍ଗଷ୍ଟର ଜେଲ ଭିତରୁ ଅପରେଟ୍ କରୁଛି ଅପରାଧର ସାମ୍ରାଜ୍ୟ। ଦାଉଦର ରାସ୍ତାରେ ଯାଉଛି, ଗୋଟିଏ ପରେ ଗୋଟିଏ ରାଜ୍ୟରେ ଥାପା ମାରୁଛି। ଛାତ୍ର ନେତାରୁ ଗ୍ୟାଙ୍ଗଷ୍ଟର ବନିବା ପରେ ଆତଙ୍କ ଖେଳାଉଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନାଁ ଶୁଣିଲେ ସମସ୍ତେ ଥରହର। ବାବା ସିଦ୍ଧିଙ୍କୁ ହତ୍ୟା ପଛରେ ରହିଛି ହାତ, ଏବେ ଟାର୍ଗେଟରେ ସଲମାନ। ଆତଙ୍କ ଖେଳାଉଛି ପଞ୍ଜାବର 31 ବର୍ଷ ବୟସର ଟୋକା। ଜେଲରେ ରହି ସାରା ଦେଶରେ ଖେଳାଉଛି ଆତଙ୍କ। ଏନ୍ସିପି ନେତା ବାବା ସିଦ୍ଧିଙ୍କୁ ହତ୍ୟା ପରେ ଏବେ ଏହି ନାଁକୁ ନେଇ ସବୁଠି ଚର୍ଚ୍ଚା। ଛାତ୍ର ନେତାରୁ ଗ୍ୟାଙ୍ଗଷ୍ଟର ପାଲଟିଥିବା ଲରେନ୍ସର ଟ୍ରାକ୍ ରେକର୍ଡ ବି ବେଶ୍ ଲମ୍ବା। ଦାଉଦ ଇବ୍ରାହିମ ଛୋଟା ରାଜନଠାରୁ ଆହୁରି ସାଂଘାତିକ ଭାବରେ ଚଳାଇଛି କ୍ରାଇମ୍ ସିଣ୍ଡିକେଟ। ପଡ଼ୋଶୀ ରାଷ୍ଟ୍ରର ସୀମାରେ ସ୍ମଗ୍ଲିଂ ଅପରେସନ ହେଉ କି ଡ୍ରଗ୍ ଟ୍ରାପିଂ କି, ସବୁଥିରେ ମାହିର ବିଷ୍ଣୋଇ ଗ୍ୟାଙ୍ଗ, ଯାହାକି ପ୍ରମାଣ କରୁଛି କି ଏହାର ଅନ୍ତର୍ଜାତୀୟ ଲିଙ୍କ ମଧ୍ୟ ରହିଛି। ପଞ୍ଜାବ, ରାଜସ୍ଥାନ, ହରିୟାଣା ପରେ ଏହି ଗ୍ୟାଙ୍ଗଷ୍ଟର ଏବେ ମୁମ୍ବାଇକୁ ଏଣ୍ଟ୍ରି ମାରିଛି ଆଉ ମୁମ୍ବାଇରେ କିଛି ବଛା ବଛା ବ୍ୟକ୍ତିଙ୍କୁ ଟାର୍ଗେଟ୍ କରିଛି। ଲରେନ୍ସ ବିଷ୍ଣୋଇ ଟାର୍ଗେଟରେ ରହିଛନ୍ତି କିଛି ରାଜନେତା, ବଲିଉଡ୍ କଳାକାର। ତେବେ କିଏ ଲରେନ୍ସ ବିଷ୍ଣୋଇ? ଛାତ୍ର ରାଜନେତାରୁ କେମିତି ପାଲଟିଗଲା ଏତେ ବଡ଼ ଗ୍ୟାଙ୍ଗଷ୍ଟର? ପଞ୍ଜାବର ଫିରୋଜପୁରରେ ଜନ୍ମ ହୋଇଥିଲା ଲରେନ୍ସ ବିଷ୍ଣୋଇ। ବାପା ହରିୟାଣା ପୁଲିସର ଜଣେ କନେଷ୍ଟବଳ ଥିଲେ, ତେବେ ପରେ ସେ ପୁଲିସ ଚାକିରି ଛାଡ଼ି ଚାଷ କାମ ଆରମ୍ଭ କରିଥିଲେ। ଲରେନ୍ସ ପଞ୍ଜାବ ୟୁନିଭର୍ସିଟିରେ ପଢ଼ିବା ପରେ ଛାତ୍ର ରାଜନୀତିରେ ପାଦ ଥାପିଥିଲା ଆଉ ଏହାଠାରୁ ହିଁ ସେ ଧୀରେ ଧୀରେ ଛାତ୍ର ନେତାରୁ ପାଲଟି ଯାଇଥିଲା ଗ୍ୟାଙ୍ଗଷ୍ଟର। ଦାଉଦ ଭଳି ଲରେନ୍ସ ବିଷ୍ଣୋଇର ଅଛନ୍ତି ପ୍ରାୟ 700 ସୁଟର। କେବଳ ପଞ୍ଜାବରୁ 300 ସୁଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରେ ଅଛନ୍ତି। ଏନେଇ ଏନ୍ଆଇଏ ତାର ଚାର୍ଜସିଟ୍ରେ ମଧ୍ୟ ଉଲ୍ଲେଖ କରିଛି। 2011ରେ ପଞ୍ଜାବ ଆଇନ ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ସଭାପତି ଲରେନ୍ସ ବିଷ୍ଣୋଇ ଯେ ଦିନେ ସାରା ଦେଶର ସବୁଠୁ ବଡ଼ ଗ୍ୟାଙ୍ଗଷ୍ଟର ହେବ, ସେ କଥା କେହି କେବେ ବି ଭାବିନଥିଲେ। ଅପରାଧ ଦୁନିଆରେ ଏଣ୍ଟ୍ରି କରିବା ପୂର୍ବରୁ ଲରେନ୍ସ LLB କରିସାରିଥିଲା। ଏହି ବିଶ୍ୱବିଦ୍ୟାଳୟରେ ପଢ଼ିବା ସମୟରେ ହିଁ ସେ ଗୋଲ୍ଡିୱାର ସମ୍ପର୍କରେ ଆସିଥିଲା। ଏଠାରୁ ହିଁ ଉଭୟଙ୍କ ମଧ୍ୟରେ ବଢ଼ିଥିଲା ଘନିଷ୍ଠତା। ଚୋରି, ଡକାୟତି, ଧମକ ଦେବା, ଦାଦାବଟି ଆଦାୟ କରିବା ଭଳି ଏକାଧିକ ମାମଲାରେ ସେ ବାରମ୍ବାର ଗିରଫ ହୋଇ ଜେଲ୍ରେ ରହିଛି। ତେବେ ସଲମାନ ଖାନଙ୍କୁ ଟାର୍ଗେଟ୍ କରିବା ପରେ ରାତାରାତି ଚର୍ଚ୍ଚାକୁ ଆସିଥିଲା ଲରେନ୍ସ। 1998 ରାଜସ୍ଥାନରେ କୃଷ୍ଣସାର ମୃଗ ହତ୍ୟା ମାମଲାରେ ସଲମାନ ଫସିବା ପରେ ବଢ଼ିଥିଲା ଲରେନ୍ସ ଓ ଭାଇଜାନଙ୍କ ମଧ୍ୟରେ ଶତ୍ରୁତା। ବିଷ୍ଣୋଇ ସମାଜରେ କୃଷ୍ଣସାର ମୃଗକୁ ପୂଜା କରାଯାଉଥିବାରୁ ଏହା ସାରା ବିଷ୍ଣୋଇ ସମାଜ ପ୍ରତି ଅପମାନ ଦର୍ଶାଇ ସଲମାନଙ୍କୁ ହତ୍ୟା କରିବାକୁ ଦିଲ୍ଲୀ ତିହାର ଜେଲ୍ରୁ ଖୋଲା ଖୋଲି ଧମକ ଦେଇଛି ଲରେନ୍ସ। ସେବେଠୁ ସଲମାନ ଖାନଙ୍କୁ ବାରମ୍ବାର ଧମକ ଦେବା, ଗତ ଜୁଲାଇରେ ଘର ଉପରକୁ ଫାୟାରିଂ ପଛରେ ତା ହାତ ରହିଛି। ଏମିତିକି 2022ରେ ପଞ୍ଜାବୀ ପପ୍ ସିଙ୍ଗର ତଥା କଂଗ୍ରେସ ନେତା ସିଦ୍ଧୁ ମୁସୱାଲଙ୍କୁ ମଧ୍ୟ ବିଷ୍ଣୋଇ ଗ୍ୟାଙ୍ଗ ହିଁ ବିଚ୍ ରାସ୍ତାରେ ହତ୍ୟା କରିଥିଲା। ଲରେନ୍ସର ଦବଦବା ଏତେ ଯେ ଗୁଜରାଟି ସାବରମତୀ ଜେଲ୍ରେ ବସି ସେ ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନ ଆଉ ମୁମ୍ବାଇରେ ଗ୍ୟାଙ୍ଗ ଚଳାଉଛି। ପ୍ରାୟ 11 ଦେଶରେ ତାର ଅପରାଧିକ ନେଟୱାର୍କ ରହିଛି, ଏପରିକି କାନାଡ଼ାରେ ବି ତା ଅପରାଧ ଚାଲେ। ଦାଉଦ ଭଳି ଲରେନ୍ସ ବିଷ୍ଣୋଇ ଏବେ ଗ୍ୟାଙ୍ଗ ଚଳାଉଛି। ସୁପାରି କିଲି, ଧମକ, ବଟି ଆଦାୟ ଭଳି କାରବାରରେ ସମ୍ପୃକ୍ତ ଅଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟ।